ସମ୍ବଲପୁର ଭୋଜପୁର ଗାଁର ରଞ୍ଜିତ ନାୟକ ଇଞ୍ଜିନିୟରିଂ ପଢ଼ି ସାରିଲା ଇତାନୁ 2011 ଚାକିରି କରୁଥିଲେ। ସେ ଚାକିରିରୁ ତାଙ୍କର ଘର ଚଲୁଥିଲା। ହେଲେ କରୋନା ପରେ ହାତୁ ପଲେଗଲା ଚାକିରି, ଆରୁ ଘରେ ମାଡ଼ି ବସିଲା ପଇସାର ଟେନସନ। ବେକାରୀ ହୋଇକରି କାଣା କର୍ମୀ ଭାବୁଥିବା ବେଲକେ ରଞ୍ଜିତ ଦିନେ ମୋବାଇଲ ଦେଖୁ ଦେଖୁ କୁକୁରା ଚାଷ ବିଷୟରେ ଜାଣିବାକେ ପାଇଲେ। ମଡର୍ଣ୍ଣ ଟେକ୍ନୋଲୋଜିରେ ଦେଶୀ କୁକୁରା ଚାଷ ବିଷୟରେ ଜାଣିକରି ନିଜର ବାଡ଼ିନେ ଆରମ୍ଭ କଲେ କୁକୁରା ଚାଷ। ମୁଁ ଓଡ଼ିଶା ବାହାରେ ପ୍ରାୟ ଜବ୍ କରୁଥିଲି, କିନ୍ତୁ ଏ ଯେଉଁ ଲକଡାଉନ ହେଲା, ଲକଡାଉନରୁ ମୋର ସ୍ୟାଲେରି 2 ବନ୍ଦ ହୋଇଗଲା। ହେଲେ ମୁଁ ଘରମୁହାଁ ହେଲି, ତାପରେ ଆସିଲି ଏଠି କ'ଣ କରିବି ବୋଲି ଭାବିକି ମୁଁ ୟୁଟ୍ୟୁବରେ ବହୁତ ରିସର୍ଚ୍ଚ କଲି, ଆଉ ତାପରେ ଏଠି ମୁଁ କୁକୁଡ଼ା ଷ୍ଟାର୍ଟ କରିଛି। ବର୍ତ୍ତମାନ ମୋ ପାଖରେ ସୋନାଲି, ଅସିଲ ଆଉ କଡ଼କନାଥ କୁକୁଡ଼ା ଅଛନ୍ତି, ଆଉ ବତକ ଭିତରେ ମୋ ପାଖରେ ଇଣ୍ଡିଆନ୍ ଅନର୍ ଅଛି। ଆମ ଚିକ୍ସ ଆସେ ୱେଷ୍ଟ ବେଙ୍ଗଲରୁ, ଆଉ ମୁଁ ଫାର୍ଷ୍ଟ ଯେତେବେଳେ ଷ୍ଟାର୍ଟ କରିଥିଲି ସେତେବେଳେ 600 ଚିକ୍ସରୁ ଷ୍ଟାର୍ଟ କରିଥିଲି। ସେକେଣ୍ଡ ଫେଜ୍ରେ ମୁଁ 700 କରିଥିଲି, ଆଉ ବର୍ତ୍ତମାନ ଥାର୍ଡ଼ ଫେଜ୍ରେ 800 ଚିକ୍ସ ଅଛି। କାମରେ ତ ପ୍ରଥମେ ମୁଁ ନିଜେ ହିଁ କରିଥିଲି, ସବୁ ବିନା ଷ୍ଟାଫ୍ରେ ନିଜେ ହିଁ କୁଟିଆ କରିଥିଲି। ଦେଖିଲି ଯେତେବେଳେ ବିଜନେସ୍ଟା ଟିକେ ବଢ଼ିବାର ଲାଗିଲା, ତେଣୁ ଗୋଟେ ମାନେ ଷ୍ଟାଫ୍ ଜଣେ ରଖିଛି ମୁଁ। ରଞ୍ଜିତଙ୍କର ଇ ଚାଷ ଲାଗି ତାଙ୍କେ ବହୁତ ଲସ୍ ହେଇଥିଲା, ହେଲେ ସେଥିନେ ଭାଙ୍ଗି ନେଇ ପଡ଼ିଛି। ନୂଆ ନୂଆ ଟେକ୍ନିକ୍ ନେ ସେ କୁକୁଡ଼ା ଚାଷ କରି ଚାଲିଲେ, ଆରୁ ଶେଷନେ ରଞ୍ଜିତ ତାଙ୍କର କାମନେ ସଫଲ ବି ହେଇପାରିଛନ୍। 2020 ଅକ୍ଟୋବର ମାସନେ ପଶ୍ଚିମବଙ୍ଗରୁ ମାତ୍ର 600 ଦେଶୀ କୁକୁଡ଼ା ଛୁଆ ଆଣି ବେପାର ଆରମ୍ଭ କରିଥିଲେ ରଞ୍ଜିତ। ଏବେ ତାଙ୍କର ପାଖେ ଭିନ୍ ଭିନ୍ ଜାତିର ଦେଶୀ କୁକୁଡ଼ା ଅଛେ, ଯେନ୍ତା ଦେଶୀ ସୁନାଲି, ଅଲିସ୍ କୁକୁଡ଼ା, କଡ଼କନାଥ ସାଙ୍ଗେ ବତକ ବି ଅଛନ୍। ଇ ପକ୍ଷୀ ସବ୍କେ ବିକି କରି ସେ 2 ରୋଜଗାର କରିପାରୁଛନ୍। ଲୋକାଲ ଏରିଆନେ ରଞ୍ଜିତଙ୍କର କୁକୁଡ଼ାର ବହୁ ଡିମାଣ୍ଡ ବି ରହିଛେ। ଦେଖନ୍ତୁ, ଦେଶୀ କୁକୁଡ଼ାର ଚାହିଦା ବହୁତ ଅଛି, କିନ୍ତୁ ଆମେ ଗ୍ରାମାଞ୍ଚଳରେ ଆମେ ଦେଶୀ କୁକୁଡ଼ା ପାଇବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼େ। ଆମେ ଏଠି ରଞ୍ଜିତ ନାୟକ ଯେବେ ଯେଉଁ ଦିନଠୁ କୁକୁଡ଼ା ଚାଷ କଲେ ଦେଶୀ କୁକୁଡ଼ା, ସେଦିନଠୁ ଆମର ଏଇ ଅଞ୍ଚଳବାସୀ ଦେଶୀ କୁକୁଡ଼ା ପାଇପାରୁଛନ୍ତି। ଆଉ ଦେଶୀ କୁକୁଡ଼ା ଚାଷ ହୋଇପାରେ ବୋଲି ଆମେ ମାନେ ଜାଣିନଥିଲୁ, ଆଉ ଏତେ ଏୟାର ଚିଆଁ ମିଳେ ବୋଲିକି ଜାଣିନଥିଲୁ। ଆମେ ରଞ୍ଜିତ ସାଙ୍ଗରେ ସାକ୍ଷାତ କଲୁ, ଆଉ 2 ଆମେ କଥା ଲାଗିଲୁ, ଯେ ୟୁଟ୍ୟୁବରେ ବି ଦେଖିଲୁ ଯେ ଚିଆଁ ମିଳୁଛି, ଆଉ ଦେଶୀ କୁକୁଡ଼ା ବି ଚାଷ କରାଯାଇପାରିବ। ତାପରେ ରଞ୍ଜିତ ନିଜେ ଆରମ୍ଭ କଲା କୁକୁଡ଼ା ଚାଷ। ରଞ୍ଜିତ ନାୟକ କୁକୁଡ଼ା ଫାର୍ମ କରିଛନ୍, ଏଇଟା ଘିନି ଯାଇଛନ୍ ଆଜ୍ଞା, ଇନେ ଶସ୍ତା ଟିକେ ଦଉଛନ୍। ଆଉ ଗଲା ଲକଡାଉନ ନୁ କରିଛନ୍, ଯେତେବେଳେ ଚାହିଁଲେ ରାତି ଯେତେ ଅଧେ ଆଇଲେ ଫେନ୍ ମିଳିଯାଉଛେ। ଇନେ କୁକୁଡ଼ା ବହୁତ ରଖିଛନ୍ ଆଜ୍ଞା, ଯେନ୍ଟା ମନ କଲେ ଦଉଛନ୍। ଆଉ କଡ଼କନାଥ ରଖିଛନ୍, ଆଉ ଦେଶୀ ଭେରାଇଟିର 2-3 ରଖିଛନ୍। ବତକ ଅଛେ ତାର୍ ସାଙ୍ଗେ, ବତକ ଅଣ୍ଡା ବିକୁଛନ୍, କୁକୁଡ଼ା ଅଣ୍ଡା ବିକୁଛନ୍, ଯେତେବେଳେ ଚାହିଁଲେ ଯେନ୍ଟା ନେଇ ହେଉଛେ। ଆଉ ପାଠ ସାଠ ପଢ଼ିଥିବା ଜୁଆନ ପିଲା ବିଦେଶ ନେଇ ଯାଇକରି ନିଜର ଅଞ୍ଚଳତି କିଛି କରିପାରବେ ବୋଲି ପ୍ରମାଣ କରି ଦେଖିଛନ୍ ଇଞ୍ଜିନିୟର ରଞ୍ଜିତ। ନିଜର ଉଦ୍ୟମତି ଚାଷବାସ ଆରମ୍ଭ କରିକିରି ଏବେ ନିଜେ ଚଲବାର ସାଙ୍ଗେ ଗାଁର କିଛି ପିଲାକେ ରୋଜଗାର ବି ଦେଇପାରିଛନ୍। ଆଗକେ ତାଙ୍କେ ଯଦି ସରକାରୀ ସହାୟତା ମିଳିବା, ତ ସେ ନିଜର ଛୋଟ କୁକୁଡ଼ା ଚାଷକେ ବଢ଼େଇ ପାରବେ, ଆରୁ ନିଜର ଅଚଳତି ନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରବେ। ସମ୍ବଲପୁର କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।